କ୍ଲାସ୍ ସିକ୍ସ ପିଲାମାନେ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଇଂଲିଶ ବିଷୟର ହୋମୱାର୍କ, ଯେଉଁଟାକି ତୁମର ହୋଲିଡେ ହୋମୱାର୍କ ଦିଆହେଇଛି। ତା'ର ଇଂଲିଶର ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତ ପିଲାମାନେ ଚ୍ୟାନେଲ୍କୁ ଯଦି ନୂଆ ଆସିଛ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର୍ କରିଦିଅ ସାଙ୍ଗମାନଙ୍କ ସହିତ। ତ ପିଲା ଦେଖ, ନମ୍ବର ଏକରେ ଅଛି ତୁମର ରାଇଟ୍ 10 ସେଣ୍ଟେନ୍ସେସ୍ ଆବାଉଟ୍ ୟର୍ ସ୍କୁଲ୍। ତୁମ ନିଜ ନିଜ ସ୍କୁଲ୍ ବିଷୟରେ 10 ଧାରି ଲେଖିବ। ତୁମେ ପ୍ରଥମେ ଏକ ନମ୍ବରର ଉତ୍ତର ଦେଖିନେବା। ତ ଦେଖ, ଏକ ନମ୍ବର ଉତ୍ତର ଲେଖିବ, ନମ୍ବର ୱାନ୍ରେ ଲେଖିବ 10 ସେଣ୍ଟେନ୍ସ କଥା କୁହାଯାଇଛି। ତ ନମ୍ବର ୱାନ୍ରେ ଲେଖିବ, ମାଇ ସ୍କୁଲ୍ସ ନେମ୍ ଇଜ୍ ରାମ ହାଇ ସ୍କୁଲ୍। ତୁମେ ତୁମର ଏଠି ଯେଉଁ ରାମ ହାଇ ସ୍କୁଲ୍ ଦିଆହେଇଛି, ଆଇରେ ନିଜ ନିଜର ସ୍କୁଲ୍ର ନାଁ ଲେଖିଦେବ। ତା'ପରେ ଲେଖିଦେବ, ଦ ଷ୍ଟୁଡ଼େଣ୍ଟସ୍ ଅଫ୍ ମାଇ ସ୍କୁଲ୍ ଆର୍ ଏନକରେଜ୍ଡ ଟୁ ହେଲ୍ପ ଦ କମ୍ୟୁନିଟି। ତା'ପରେ ତିନିରେ ଲେଖିଦେବ, ଷ୍ଟୁଡ଼େଣ୍ଟସ୍ କ୍ୟାନ୍ ଅଲ୍ସୋ ଆଟେଣ୍ଡ ଇଭେଣ୍ଟସ୍ ଇନ୍ ଅଦର୍ ପ୍ଲେସେସ୍, ବୁଝିହେଲା। ତା'ପରେ ଲେଖିଦେବ, ଇନ୍ ମାଇ ସ୍କୁଲ୍ ଟେକ୍ନୋଲୋଜି ଇଜ୍ ୟୁଜ୍ଡ ଲଟ୍ ଟୁ ହେଲ୍ପ ଷ୍ଟୁଡ଼େଣ୍ଟସ୍ ଲର୍ନ। ପିଲାମାନେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର୍ କରିଦିଅ। ତା'ପରେ ନମ୍ବର ଫିଫ୍ଥରେ ଲେଖିବ, ଦ ସ୍କୁଲ୍ ରନ୍ସ ସ୍ମୁଥଲି ଆଣ୍ଡ ହ୍ୟାଜ୍ ହେଲ୍ପଫୁଲ୍ ଷ୍ଟାଫ୍ ଆଣ୍ଡ ହାଇଲି ପ୍ରଫେସନାଲ୍ ଟିଚର୍ସ। ତା'ପରେ ନମ୍ବର ସିକ୍ସରେ ଲେଖିଦେବ, ଅଲ୍ ଦ ଷ୍ଟୁଡ଼େଣ୍ଟସ୍ ଆଟ୍ ମାଇ ସ୍କୁଲ୍ ଫିଲ୍ ସେଫ୍ ଆଣ୍ଡ ହ୍ୟାପି ଆଟ୍ ସ୍କୁଲ୍। ତା'ପରେ ନମ୍ବର ସେଭେନ୍ରେ ଲେଖିବ, ଏଭ୍ରିୱାନ୍ ଆଟ୍ ମାଇ ସ୍କୁଲ୍ ଇଜ୍ ଫ୍ରେଣ୍ଡଲି ଆଣ୍ଡ ଅଲୱେଜ୍ ଆଭେଲେବଲ୍ ଟୁ ହେଲ୍ପ ଇଚ୍ ଅଦର୍। ନମ୍ବର ଏଇଟ୍ରେ ଲେଖିବ, ଦ କ୍ୟାଫେଟେରିଆ ଅଫ୍ ମାଇ ସ୍କୁଲ୍ ହ୍ୟାଜ୍ ୟମି ଆଣ୍ଡ ହେଲ୍ଦି ଫୁଡ଼୍। ତା'ପରେ ନମ୍ବର ନାଇନ୍ଥରେ ଲେଖିଦେବ, ମେନି ସିନିୟର ଷ୍ଟୁଡ଼େଣ୍ଟସ୍ ଅଫ୍ ମାଇ ସ୍କୁଲ୍ ଓଫେନ୍ କମ୍ ଟୁ ସ୍କୁଲ୍ ଟୁ ହେଲ୍ପ କରେଣ୍ଟ ଷ୍ଟୁଡ଼େଣ୍ଟସ୍। ତା'ପରେ ନମ୍ବର ଟେନ୍, ଫାଇନାନ୍ସିଆଲ ସପୋର୍ଟ ଇଜ୍ ଆଭେଲେବଲ୍ ଫର୍ ସମ୍ ଷ୍ଟୁଡ଼େଣ୍ଟସ୍ ଇନ୍ ମାଇ ସ୍କୁଲ୍। ତା'ପରେ ଦୁଇରେ କ'ଣ ଦିଆହେଇଛି, ନମ୍ବର ଦୁଇରେ ଦେଖ ଦିଆହେଇଛି, ରାଇଟ୍ 10 ୱାର୍ଡ଼ସ୍ ଇନ୍ ଅଡ୍ ଚେନ୍ ଫର୍ମ। ଚେନ୍ ଫର୍ମରେ 10 ୱାର୍ଡ଼ ଲେଖିଦେବ। ତୁମେ ଦୁଇ ନମ୍ବର ଆନ୍ସର୍ ଦେଖିନେବ, ଦୁଇ ନମ୍ବର ଆନ୍ସର୍ ଏମିତି ଲେଖିଦେବ, ଦେଖ ଆପଲ୍ ଇରେ ଶେଷ ହେଲା, ଇରେ ଆରମ୍ଭ ହେବ, ଏଲିଫ୍ୟାଣ୍ଟ ଟିରେ ଶେଷ ହେଲା, ଯେହେତୁ ଏଇଟା ୱାର୍ଡ଼ ଚେନ୍ କୁହାହେଇଛି, ତ ଟିରେ ହେବ ଟ୍ରି। ତା'ପରେ ଇରେ ଶେଷ ହେଲା, ଇରେ ହେବ ଅର୍ଥ, ଏଚ୍ରେ ଶେଷ ହେଲା, ଏଚ୍ରେ କ'ଣ ହେବ ହ୍ୟାପି, ୱାଇରେ ଶେଷ ହେଲା, ୱାଇରେ ଆରମ୍ଭ ହେବ ୟେଲୋ, ଡବ୍ଲୁରେ ଶେଷ ହେଲା, ଡବ୍ଲୁରୁ ଆରମ୍ଭ ହେବ ୱିଣ୍ଡୋ, ପୁଣି ଡବ୍ଲୁରେ ଶେଷ ହେଲା, ଡବ୍ଲୁରୁ ଆରମ୍ଭ ହେବ ୱାର୍ଥ, ଏଚ୍ରେ ଶେଷ ହେଲା, ଏଚ୍ରୁ ହେବ ହର୍ସ, ଇରେ ଶେଷ ହେଲା, ଇରେ ହେବ ଏଣ୍ଡ। ତୁମେ ଯଦି ଚାହୁଁଛ ନିଜେ ବି କରିପାରିବ। ତ ପିଲାମାନେ ଚ୍ୟାନେଲ୍କୁ ଯଦି ନୂଆ ଆସିଛ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର୍ କରିଦିଅ। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଥ୍ୟାଙ୍କ୍ସ ଫର୍ ୱାଚିଂ।